Guys and most welcome to the my channel and ଯେଉଁମାନେ ନୂଆ ଅଛନ୍ତି, ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଆଜି ମୁଁ ଆଶା କରୁଛି, ଆଜି ପୁରା ସକାଳୁ ସକାଳୁ ଉଠିକି ଭିଡ଼ିଓ ବନାଉଛି, ତ ଆମ ବଗିଚାରେ ଯେତିକି ବି ଫୁଲ ଫଳ ଯାହା ଅଛି, ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ କରିବେ ବୋଲି ଆଶା କରୁଛି। ଏବଂ ଚାଲନ୍ତୁ, ବର୍ତ୍ତମାନ ଆମ ବାଡ଼ି ବଗିଚାକୁ ଦେଖିବୁ। ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଆଜି କଥା କଥା ମଧ୍ୟରେ ଯିବା କୋବି ବାଡ଼ି ମଧ୍ୟକୁ। ଏ ଥିଲା ହାସ୍ତା ଗାର୍ଡେନର ଏକ ସୁନ୍ଦର କୋବି ବଗିଚା। ଦେଖିପାରୁଥିବେ, ଚାରିଆଡ଼େ ପୁରା ସବୁଜ ପନିପରିବାରେ ଆମର ପରିବେଷ୍ଟିତ ସବୁଜ ପ୍ରକୃତି। ଏ ହେଉଛି ଆମ ଗାର୍ଡେନର ଏକ ବହୁତ ସୁନ୍ଦର ଦୃଶ୍ୟ। ଆଉ ହେଉଛି ଫୁଲକୋବି, ଏ ବନ୍ଧାକୋବି। ବନ୍ଧାକୋବି ଖାଇବାକୁ ଭୁଲିବେ ନାହିଁ, କାହିଁକି ନା ଏହା ବହୁତ ଟେଷ୍ଟ। ବନ୍ଧାକୋବିରେ ବହୁତ କିଛି ପ୍ରୋଟିନ୍ ରହିଛି, ଭିଟାମିନ୍ ସି, କେ, ଇ ଭରପୁର ମାତ୍ରାରେ ରହିଛି। ଆଉ ସେପଟେ ଦେଖିପାରୁଥିବେ, ଆମର ବହୁତ କିଛି ଜିନିଷ ଅଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣ ଜମା ହଡ଼ବଡ଼େଇବେ ନାହିଁ, ଆରାମରେ ଆମ ଭିଡ଼ିଓଟିକୁ ଦେଖିବେ। ତ ଚାଲ, ଆରାମରେ ଦେଖିବା ଆମର ବଗିଚାର ଚାରିପଟେ କ'ଣ ଅଛି ଦେଖିବା। ଚାଲନ୍ତୁ ଆରାମରେ, ଧୀରେ ଧୀରେ, ହଡ଼ବଡ଼େଇବେ ନାହିଁ, ଜମା ବି ବ୍ୟସ୍ତ ହେବାର ନାହିଁନି। ଆପଣ ପୁରା ଆରାମରେ ଦେଖନ୍ତୁ। ଏ ଥିଲା ପୁରା ସବୁଜ ସବୁଜ ଦୃଶ୍ୟ, ଯେମିତିକି ବଗିଚାକୁ ଆସିଲେ ଆଉ ଜମା ଘରକୁ ଯିବା ପାଇଁ ଇଚ୍ଛା ହୁଏ ନାହିଁ। ତ ସେଥିପାଇଁ ପନିପରିବା ଚାଷ କରିବା ହେଉଛି କୃଷିର କୃଷକର ଗୋଟେ ପ୍ରକୃତି। ଏ ହେଉଛି ରମା ଛୁଇଁ। ରମା ନାଇଁ। କ'ଣ? ଏଟା ହେଉଛି ଇଏ ବିମ୍। ଓ ସରି, ଏଟା ହେଉଛି ବିମ୍। ଆଉ ଏପଟେ ଆମର ଅଛି ଆମର ବୋରିଂ। ବୋରିଂରେ ଆମେ ହେଲମେଟ୍ ଦେଇଛୁ, କାହିଁକି ନା ପାଣି ବର୍ଷା ଆସିଲେ ଏଟା ଆମର ସୁରକ୍ଷିତ କରିଥାଏ। ଆଉ ଏଟା ହେଉଛି ଝଣ୍ଟୁଆ, ସେପଟେ ମୁଢ଼ା ବଗିଚା, ଆଉ ଏପଟେ ଆହୁରି ବହୁତ କିଛି ଜିନିଷ ଅଛି। ଯିବା ଚାନା ମଟର ବଗିଚା ପାଖକୁ। ତ ଆସନ୍ତୁ, ମଟର ବଗିଚାକୁ ଯିବା, ଟିକେ ମଟର ଖାଇବାର ମଜା ନେବା। ଚାଲନ୍ତୁ ଆରାମରେ, ଧୀରେ ଧୀରେ। ଏପଟେ ବି ଆମର ଆହୁରି ବନ୍ଧାକୋବି ଲଗା ହେଇଛି। ତ ବହୁତ ମସ୍ତ, ବହୁତ ସୁନ୍ଦର ଲାଗୁଛି। ଆସ୍ତା ଗାର୍ଡ଼େନରେ ଯଦି କେହି ବୁଲିବାକୁ ଚାହାନ୍ତି, ତେବେ ନିହାତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିହାତି ଆସିବେ। ଆମେ ଆପଣମାନଙ୍କୁ ନିହାତି ଏ ରୋଷେଇ ବାସେଇକି ଏଇ ଖାଇବାର ଫୁଲ ଫଳ ଯାହା ଅଛି ଆମ ବଗିଚାରେ ରୋଷେଇ କରିକି ଦେବୁ, ଆପଣ ଖାଇବାର ମଜା ନେବେ। ଆଉ ଭିଡ଼ିଓଟା ଆମର ସେୟାର କରିବେ। ଆଉ ଏବେ ମୁଁ ମଟର ଖାଇବି, ଦେଖିବେ ମଟର କେମିତି ପଡ଼ିଛି। ଏ ହେଉଛି ମଟର ଗାର୍ଡ଼େନ। ଆଉ ବହୁତ ମେହନତ କରିବା ପାଇଁ ପଡ଼ୁଛି। ପାଖାପାଖି 60ରୁ 100 ଦିନ ଲାଗିଥାଏ, 3 ମାସ 6 ମାସ ନହେଲେ ଚାଷ ହେବ ନାହିଁ। ତ ଏତିକି ମେହନତ କରି ଚାଷ କରାହେଉଛି ମାନେ, ତ ଆମର ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ କାମ କରି କରି ପୁରା ହାଲିଆ ଲାଗିଲାଣି। ଏବେ ବର୍ତ୍ତମାନ ଖାନା ପିନା ହେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ଗୋଟେ ଲାଇକ୍ କରିବେ। ଏବଂ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।